कंधमाल जी उदयगिरी महिला एसआई स्वागतिका बेहरा मृतदेह उद्धार घटना जी उदयगिरी थानार आईआईसी नाम से विलंबित रात्रि एतला देखते मृत एसआई मां उषाराणी बेहरा जी उदयगिरी आईआईसी रेवती सबर को कार्य निलंबित करने सहित घटनारे गिरफ दावी करिसेंती परिवार लोके आईआईसी को गिरफ न करिबा पर्यंत सब व्यवच्छेद होई पारिबो नाही बोली दावी करिसेंती परिवार लोके निजुक्ति परठारो आईआईसी तांकु सबु बेले मानसिक अत्याचार एवं अत्यधिक कार्य देउथिबा अभिजोग होईछि। मानसिक निर्यातना सह अत्यधिक कार्यभार जकु मानसिक भारसाम्य हराई स्वागतिका जीवन हारिथिबा अभिजोग होईछि। ଏଭଳିକା ଥାନାରେ ଏମିତି ଆଇ ଆଇ ସିକି ରଖନ୍ତୁ ନାହିଁ। ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହୋଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତା'ର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ମୁଁ କେମିତିକା ଚଳିବି ତାରି ସାହାରାରେ ମୁଁ ଆଜି ଚଳେ। ମୋ ଝିଅ 15 ଦିନ ହେଲା ଯାଇକି ମୁଁ ଅପରେସନ୍ ହୋଇଥିଲି, ଦେଖା କରିକି ମୋତେ ଆସିଥିଲା। ଠିକ ସମୟ ବି ରାତି 1:30-2 ବି ମୁଁ 12 ବି ଫୋନ୍ କରେ ତାକୁ, କହେ କି ତୁ କାହିଁକି ଶୋଇନୁ। ମୁଁ କହିବି ଯେ ମୋତେ ନିଦ ହେଉନି ନା, ମୁଁ ପରା ଯାଉଛି ସିଆଡ଼େ ଘାଟିକା ଆଡ଼େ, ଆଉ ତୁ ଫୋନ୍ ରଖିଦିଏ। ଆଉ ସେ ଖାଇଲା ଆସିକି 4 ବି ହୋଇ ତାକୁ ବହୁତ ଟର୍ଚର। ମୁଁ କହିବି ତୁ ତାକୁ ମୁଁ ଜବାବ ଦେଉନୁ ନା ନାହିଁ, ମୁଁ କେମିତି ତାକୁ ଜବାବ ଦେବି? ତାକୁ ତ କେହି ଏଠି ଜବାବ ଦିଅନ୍ତିନି ଥାନାରେ। ଆମେ ତ 7:30 ବେଳେ ଶୁଣିଲୁ ଯେ ମୋ ଭଉଣୀ ସୁଇସାଇଡ଼ କରିଛି ବୋଲି, ଯେହେତୁ ଆମେ ନ ଆସିଲା ପରେ ପୋଲିସ ଯାଇକି ହ୍ୟାଙ୍ଗିଂ ଅବସ୍ଥାରେ କାଢ଼ିଦେଇଛି। ଆମେ ଗାର୍ଡ଼ିଆନ୍ ନ ଆସିକି, ମିଡ଼ିଆ ନ ଆସିକି ସେମାନେ ତାଙ୍କ ଇଚ୍ଛାରେ କାଢ଼ି ତାଙ୍କ ଇଚ୍ଛାରେ ନେଇକି ମେଡ଼ିକାଲରେ ନେଇକି ଭର୍ତ୍ତି କରିଛନ୍ତି। ଆମେ ତାନା ଲିଖିତ ଅଭିଯୋଗ ଦେଇଛୁ, SDPO ଥିଲେ, ସାର୍ ଥିଲେ, ଯେ ଦିଆହେଇଛି ଆଇଆଇସିଙ୍କ ବିରୁଦ୍ଧରେ। ମୋ ଭଉଣୀକି ଟୋଟାଲ ଆଇଆଇସି ହିଁ ଟର୍ଚର କରନ୍ତି। ମୋ ଭଉଣୀ ଯଦି ଆଜି ମରିଥାଏ, ଆଦର୍ଶ ଥାନା ଯେଉଁ ଜିଉଦୟଗିରିର ଯେଉଁ ଆଦର୍ଶ ଥାନା ଅଛି, ଗୋଟେ ଆଦର୍ଶ ଥାନା ନାହିଁ, ଗୋଟେ ଗୋଟେ ଟର୍ଚର ଆଦର୍ଶ ଥାନା ଏଠି ଅଛି। ଆମ ଯେମିତି ମୌଖିକ କୌଣସି ସେ ସ୍ୱାଗତ ହେବାକୁ କୌଣସି ଅଭିଯୋଗ କରିନା ଯେ ଏମିତି ଆଇଏସ୍ସି ଆମକୁ ଟର୍ଚର କରୁଛନ୍ତି, କୌଣସି ଷ୍ଟାଫ୍ କର୍ମଚାରୀ ଆମ ଥାନାର କୌଣସି ପ୍ରକାର ଆମକୁ ନିର୍ଯାତନା କରୁଛନ୍ତି, ସେମିତି କିନ୍ତୁ କୌଣସି ଅଭିଯୋଗ କରିନାହାନ୍ତି। ସାର୍, ତାଙ୍କ ମାଆ ଯେଉଁ ଅଭିଯୋଗ ହେଇଛନ୍ତି କାହା ବିରୁଦ୍ଧରେ ଦେଇଛନ୍ତି ସାର୍? ହଁ, ବର୍ତ୍ତମାନ ପ୍ରେଜେଣ୍ଟ ଆଇଏସ୍ସିଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ ଏବଂ ସେ କଥା ଫଟୋ କଥା କହୁଥିଲେ, କିନ୍ତୁ ଗୋଟେ ରିପୋର୍ଟଟି ଦେଇଛନ୍ତି। କ'ଣ ତାଙ୍କ ନାଁ ସାର୍? ଆଇଏସ୍ସି ରେବତୀ ସମାଜ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାକେଶ ସାହୁ। ରାକେଶ, ଘଟଣା ସମ୍ପର୍କରେ ଅପଡେଟ୍ ଖବର କ'ଣ ଆସୁଛି? ହଁ ଦେଖନ୍ତୁ ମନ୍ଦାକିନୀ, ବିଳମ୍ବିତ ରାତିରେ ମୃତ ଏସ୍ଆଇଙ୍କ ମା ଗୋଟେ ସଙ୍ଗୀନ ଅଭିଯୋଗ ଆଣି ଯେଉଁ ଥାନାରେ ଏତଲା ଦେଇଛନ୍ତି, ସେଇ ଥାନାର କାର୍ଯ୍ୟରତ ଆଇଏସ୍ଙ୍କ ବିରୁଦ୍ଧରେ, ଯିଏକି ହେଉଛନ୍ତି ରେବତୀ ସବର, ସେ ଏସ୍ଆଇଙ୍କୁ ନିଯୁକ୍ତି ଦିନଠାରୁ ମାନସିକ ଚାପ ଦେଉଥିଲେ, ଅତ୍ୟଧିକ କାର୍ଯ୍ୟ ଦେଉଥିଲେ, ଏବଂ ଯାହା ସେ ଉଲ୍ଲେଖ କରିଛନ୍ତି ଏତଲାରେ ଯେ ପ୍ରାୟ 3 ମାସ ତଳେ ତାଙ୍କ ଝିଅ ଆଇଏସ୍ସି ତାଙ୍କୁ ନିର୍ଯାତନା ଦେଉଥିବା ଏସ୍ଡିପିଓ କହିବାରୁ ଏସ୍ଡିପିଓ ତାଙ୍କ ମାଆଙ୍କୁ ଉଦୟଗିରିରୁ ଡକେଇଥିଲେ, ଏବଂ ତାଙ୍କ ମାଆ ମଧ୍ୟ ଉଦୟଗିରି ତାଙ୍କ ବଡ଼ ପୁଅ ସେଥିରେ ଆସିଥିଲେ, ଏବଂ ସେଠାରେ ପହଞ୍ଚିବା ପରେ ଏସ୍ଡିପିଓ କହିଥିଲେ ଯେ ଝିଅକୁ ବୁଝାଅ, ଝିଅ ସବୁବେଳେ କହୁଛି ଯେ ଆଇଏସ୍ଙ୍କ ଅତ୍ୟାଚାର ସହି ନପାରି ମୁଁ ଆତ୍ମହତ୍ୟା କରିଦେବି, ଚାକିରି ଛାଡ଼ିଦେବି କହୁଛି କହିବାରୁ ତାଙ୍କ ମାଆ ସେଠାକୁ ଯାଇଥିଲେ, ଏବଂ ଯେତେବେଳେ ତାଙ୍କ ମାଆ ଆଉ ବଡ଼ ଭାଇ ସେଠାରେ ପହଞ୍ଚିଥିଲେ, କିନ୍ତୁ ସେହି ସମୟରେ ଆଇଏସ୍ସି ଛୁଟିରେ ପଳେଇଥିଲେ, ଯାହାଫଳରେ ପ୍ରାୟ 10-15 ଦିନ ମା ଓ ବଡ଼ ଭାଇ ସେଠାରେ ରହିବା ବେଳେ ମଧ୍ୟ ଆଇଏସ୍ଙ୍କ ଦେଖା ନଥିଲା, ଯାହାଫଳରେ ବାଧ୍ୟ ହୋଇ ଝିଅକୁ ବୁଝାସୁଝା କରି ସେମାନେ ଫେରିବାକୁ ବାଧ୍ୟ ହୋଇଥିଲେ। ମନ୍ଦାକିନୀ, ନିହାତି ଭାବେ ରାକେଶ, ତେବେ ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଦାବି କ'ଣ ରଖାଯାଉଛି? ଦେଖନ୍ତୁ ମନ୍ଦାକିନୀ, ଯାହା ତାଙ୍କ ପରିବାର ଏବଂ ତାଙ୍କ ମା ଭାଇ ଦୁଇ ଭାଇ ଯାହା ଅଭିଯୋଗ କରୁଛନ୍ତି ଯେ ପର୍ଯ୍ୟନ୍ତ ଆଇଏସ୍ଙ୍କୁ କାର୍ଯ୍ୟରୁ ନିଲମ୍ବନ ଏବଂ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ସବୁକୁ ବ୍ୟବଚ୍ଛେଦ କରାଯିବନି କିମ୍ବା ସେମାନେ ସବୁକୁ ଗ୍ରହଣ କରିବେନି। ବର୍ତ୍ତମାନ ଯାହା ତାଜା ସୂଚନା ଆମ ପାଖରେ ମିଳୁଛି ଯେ ଯେଉଁ ପର୍ଯ୍ୟନ୍ତ ଆଇଏସ୍ଙ୍କୁ ଗିରଫ କରାଯାଇନି ଏବଂ କାର୍ଯ୍ୟର ନିଲମ୍ବନ କରାଯାଇନି କିମ୍ବା ତାଙ୍କୁ କୌଣସି ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ସବୁକୁ ଜିଉଦୟ ଥାନା ଆଗରେ ରଖି ଧାରଣା ଦେବେ, ଏବଂ ଉଚ୍ଚସ୍ତରୀୟ ତଦନ୍ତ ସହିତ ଯଥାଶୀଘ୍ର ଆଇଏସ୍ଙ୍କୁ ରେବତୀ ସବରଙ୍କୁ ଗିରଫ ଏବଂ ନିଲମ୍ବନ କରିବା ସହିତ ଏ ଯେଉଁ କୁହାଯାଉଛି ଯେ ଏସ୍ଡିପିଓ ତାଙ୍କ ମାଆଙ୍କୁ ଡକେଇଥିଲେ ଆଲୋଚନା କରିବା ପାଇଁ, ଏବଂ ଯାହା ଏସ୍ଡିପିଓ ଗତକାଲି ରାତିରେ ଆମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ସ୍ୱାଗତିକ ମୃତ ସ୍ୱାଗତିକା ବେହେରା ତାଙ୍କୁ କୌଣସି ମୌଖିକ ଅଭିଯୋଗ କରିନାହାନ୍ତି, ଏହି କଥାରେ ତାଳମେଳ ରହୁନି। ଏଥିରେ କିଏ ସତ କହୁଛି? ମୃତ ଏସ୍ଆଇଙ୍କ ମା ସତ କହୁଛନ୍ତି ଯେ ତାଙ୍କ ଝିଅ ତାଙ୍କୁ ଏସ୍ଡିପିଓ ଡକେଇଥିଲେ ଆଲୋଚନା କରିବା ପାଇଁ, ଆଇଏସ୍ଙ୍କର ଏ ଅତ୍ୟାଚାର ସହିନ ପରେ ଝିଅ ଆତ୍ମହତ୍ୟା କରୁଛି ବୋଲି, ନା ଏସ୍ଡିପିଓ ଯେଉଁ କହୁଛନ୍ତି ମୋତେ ଆପଣଙ୍କ ଝିଅ କୌଣସି ମୌଖିକ ଭାବେ କହିନାହାନ୍ତି, ଏବଂ ଏହି ଘଟଣାରେ ଯିଏ ଅଛନ୍ତି କନ୍ଧମାଳ ଏସ୍ପି
ସେ କହିଛନ୍ତି ଯାର ଆମକୁ କିଛି ଅଭିଯୋଗ ହେଇନଥିଲା ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଫଆଇଆର୍ଟା ହେଇଛି ବୋଧହୁଏ ଆଜି ଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ ଏବଂ କିଛି ଏହାର ଆଲୋଚନା ହେଇପାରେ ଏବଂ ତାପରେ ହିଁ ଶବ ବ୍ୟବଚ୍ଛେଦ ହେଇପାରେ ଯଦି ଶବ ବ୍ୟବଚ୍ଛେଦ ନ ହୁଏ ଏବଂ ଯୋଉ ଅଭିଯୋଗ ଅଣାଯାଇଛି ରେବତୀ ଶବର ଆଇଏସ୍ସି ଯିଏ ଅଛନ୍ତି ଜିଉ ଦେଇକିର ତାଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେବନି ଏବଂ ସେମାନେ ପରିବାର ଲୋକେ ସମସ୍ତେ ଶବକୁ ରଖି ଥାନା ଆଗରେ ଧାରଣା ଦେବେ ମନ୍ଦାକିନୀ ନିହାତି ଭାବରେ ରାକେଶ ଯେମିତି ଆପଣ ଆଲୋଚନା କରୁଛନ୍ତି କାଲି ବିଳମ୍ବିତ ରାତ୍ରିରେ ଯେହେତୁ ଏତଲା ଦିଆଯାଇଛି ତେଣୁ ହୁଏତ ଆଜି ଘଟଣାସ୍ଥଳରେ ଏସ୍ପି ପହଞ୍ଚି ପାରନ୍ତି ଏବଂ ଘଟଣାର ଅନୁଧ୍ୟାନ କରିପାରନ୍ତି ସେଥିପାଇଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ରାକେଶ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ